ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଜନ୍ମଭୂମି, ଯାହାକି ଗଦ୍ୟର ପ୍ରଥମ ବିଭାଗ ରହୁଛି। ବହୁତ ପିଲା ଅଛନ୍ତି ଏମିତି ଏଇ ଜନ୍ମଭୂମି ବିଷୟଟାକୁ ପଢ଼ିବାକୁ ବହୁତ ବୋରିଂ ହୁଅନ୍ତି ଆଉ ଭଲ ବି ଲାଗେନି ବହୁତ। ବଟ୍ ଏ ବହୁତ ବିଷୟଟା ବହୁତ ଇଣ୍ଟରେଷ୍ଟିଂ। ଆସନ୍ତୁ ପଢ଼ିବା ଜନ୍ମଭୂମି। ୟାର ଲେଖକ ରହୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯାହାଙ୍କ ଜନ୍ମ ହେଉଛି 1909 ମସିହା ଏବଂ ମୃତ୍ୟୁ ହେଉଛି 1987 ମସିହା। ଆଚ୍ଛା ପିଲାମାନେ, ଏଠି ସବୁବେଳେ ମନେ ରଖିବ ଲେଖକଙ୍କ ନାଁଟା ଏବଂ ତାଙ୍କ ଜନ୍ମ ତାରିଖଟା, ଯାହାକି ଏକ୍ଜାମ୍ରେ ବହୁତ ଟାଇମ୍ ପଡ଼େ। ପିଲା ବହୁତ ଆକୁ ମନେ ରଖନ୍ତିନି, ଆକୁ ଇଗ୍ନୋର କରିଦିଅନ୍ତି ଆଉ ବିଷୟ ଗୁଡ଼ାକୁ ପଢ଼ିଯାଆନ୍ତି। କିନ୍ତୁ ନା, ଏଠି ଏଇଟାକୁ ଆମକୁ ପଢ଼ିବାକୁ ପଡ଼ିବ, ମେନ୍ ଏଇଟା ହିଁ ରହୁଛି। ଦେନ୍ ଆମେ ପ୍ରଥମେ ଲେଖକ ପରିଚୟ ପଢ଼ିଦେବା, ତାପରେ ଆମେ ବିଷୟକୁ ଯିବା। ଲେଖକ ପରିଚୟ: ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ଜନ୍ମଗ୍ରହଣ କରିଥିଲେ। ଏମିତିକି ଏକ୍ଜାମ୍ରେ ବି ପଡ଼େ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଲେଖକଙ୍କର ଜନ୍ମ କେଉଁଠି? ଏଠି ପିଲାମାନେ ମନେ ରଖିବ, ମୟୂରଭଞ୍ଜ ଜିଲ୍ଲାର ଖିଚିଂଠାରେ ତାଙ୍କର ଜନ୍ମ ହୋଇଥିଲା। ଆମେ ଆ ବିଷୟରେ ବେଶୀ କିଛି ଜାଣିବାନି, ଯେତିକି ଏକ୍ଜାମ୍ରେ ପଢ଼ିବା ଆମେ ସେତିକି କେବଳ ଲେଖକ ପରିଚୟ ପଢ଼ିଦେବା, ଦେନ୍ ଆମେ ବିଷୟକୁ ଯିବା। ତାଙ୍କର ମେନ୍ ଲେଖା ଗୁଡ଼ିକ ଥିଲା ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣା ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲେ। ସତ୍ୟ ସହିତ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ଅନୁପମ ମର୍ଯ୍ୟାଦା ପ୍ରଦାନ କରିଥାଏ। ଏଠି ପିଲାମାନେ ମନେ ରଖିବ ତାଙ୍କର ମେନ୍ ଲେଖା ଗୁଡ଼ିକ, ଯାହାର ନାଁ ହେଉଛି ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା। ତାଙ୍କର ଆତ୍ମଜୀବନୀଟା ମନେ ରଖିବ, ମୋ ସମୟର ଓଡ଼ିଶା। ଏଗୁଡ଼ିକ ହେଲା ତାଙ୍କର ପ୍ରଥମ ଆଉ ମୁଖ୍ୟ ଲେଖା ଗୁଡ଼ିକ। ଆଉ ଆମେ ଜାଣିବା ଜନ୍ମଭୂମି ଯେଉଁ ଲେଖାରୁ ଆସିଛି, ସିଏ ହେଲା ପ୍ରବନ୍ଧ ମାନସ। ଏଇଟା ମୁଖ୍ୟ ଏକ୍ଜାମ୍ରେ ପଡ଼େ କି ଜନ୍ମଭୂମି ଯେଉଁ ପୁସ୍ତକରୁ ଆସି ସେ ପୁସ୍ତକର ନାଁଟା କ'ଣ? ସେ ପୁସ୍ତକର ନାଁ ହେଲା ପ୍ରବନ୍ଧ ମାନସ। ଏଠି ଏ ଲେଖାର ଜନ୍ମଭୂମି ଲେଖିବାର ସାରମର୍ମ ଆମେ ପ୍ରଥମେ ପଢ଼ିବା, କିନ୍ତୁ ତା ପୂର୍ବରୁ ଜାଣିଦେବା କି ଜନ୍ମଭୂମି ଲେଖିବାର ସାରମର୍ମଟା କ'ଣ, ମାନେ ଜନ୍ମଭୂମି ଲେଖିବାର ମୂଳ ଉଦ୍ଦେଶ୍ୟଟା କ'ଣ। ଜନ୍ମଭୂମି ଏଇଥିପାଇଁ ସେ ଲେଖିଛନ୍ତି, ବହୁତ ଲୋକ, ମୁଁ ପ୍ରଥମେ ସର୍ଟକଟ୍ରେ ବୁଝେଇ ଦେଉଛି, ଦେନ୍ ଆମେ ବିଷୟକୁ ଭଲରେ ଯିବା। ଏଇଆ ସେ ଲେଖିଛନ୍ତି କି ବହୁତ ଲୋକ ଅଛନ୍ତି, ନିଜ ଗାଁରୁ ଯେତେବେଳେ ପାଠ ପଢ଼ିକି ସହରକୁ ଆସୁଛନ୍ତି, ନିଜ ଗ୍ରାମକୁ ଭୁଲି ଯାଉଛନ୍ତି, ନିଜ ଜନ୍ମଭୂମିକୁ ଭୁଲି ଯାଉଛନ୍ତି। ସେମାନେ ଜାଣିବାକୁ ବି ଚାହୁଁନାହାନ୍ତି କି ତାଙ୍କ ଘର କେଉଁ, ଏମିତି ତାଙ୍କ ଘର କେମିତି ଥିଲା, ସେମାନେ କେଉଁଠୁ ବଢ଼ିଛନ୍ତି, କେମିତି ସେଠି ରହିଥିଲେ, ସେ ସବୁ ବିଲକୁଲ ଭୁଲି ଯାଉଛି। ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ନିଜର ନାମ, ଜାତି ଏସବୁ ବି ବଦଳାଇବାକୁ ପଛଉନାହାନ୍ତି, କାହିଁକି ନା ସେମାନେ ପାଠ ପଢ଼ି ବଡ଼ ମଣିଷ ହେଇସାରିଲା ପରେ ତାଙ୍କୁ ଖରାପ ଲାଗେ କି ଆମେ ଏଇ ଗ୍ରାମରୁ ଆସିଛୁ, ଆମେ ଏଇଠି ବଢ଼ିଛୁ କହିବା ପାଇଁ। ଏଠି ଲେଖକ କହିଛନ୍ତି, ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ଏହି ପ୍ରବନ୍ଧଟିର ଲେଖାର ମୁଖ୍ୟ ହେଲା ବସୁଧୈବ କୁଟୁମ୍ବକମ୍। ଏଇଟା ପିଲାମାନେ ମନେ ରଖିଥିବ, ବସୁଧୈବ କୁଟୁମ୍ବକମ୍। ଆଜି ଆମେ ଇଣ୍ଟ୍ରୋଡକ୍ସନଟା ଦେଖିଦେଲେ, ଦେନ୍ କାଲି ବିଷୟ ପଢ଼ିବା। ମୁଁ ତ ଆର ସାରମର୍ମ କହିଦେଲି, ବିଷୟଟା କ'ଣ ଅଛି, କେଉଁ ଟାଇପ୍ର ଅଛି। ଦେନ୍ ଆମେ କାଲି ବିଷୟଟା ଦେଖିବା, ପୁରା ବିଷୟଟା ଦେଖିବା। ଠିକ୍ ଅଛି, ରହୁଛି।